ମା ଆମ ଯୋଉ ଦିଗ୍ବିଜୟ ଭାଇଙ୍କର ପୁଅ ଆଜି ଫୋର୍ଥ ମାନେ ବର୍ଷ ତାଙ୍କର ହଉଛି ଜନ୍ମଦିନ, କେମିତି ଲାଗୁଛି? ଲୋକମାନେ ଦେଖନ୍ତୁ ହଜାର ହଜାର କୋଟି ଟଙ୍କା କ୍ଲବରେ ପାର୍ଟି କରି ଉଡେଇ ଦଉଛନ୍ତି, ସିଏ ଆସିକି ସେବା କରିଛି ଭଗବାନ ରାମଚନ୍ଦ୍ରଙ୍କ ବୈଠିରେ, ତାକୁ ସେ ରାମଚନ୍ଦ୍ର କୋଟି ଆୟୁଷ ଦିଅନ୍ତୁ, ରୋଗ ବୈରାଗରୁ ମୁକ୍ତ କରନ୍ତୁ, ଶଙ୍କାସୁନ୍ଦର ବଜର କରନ୍ତୁ, ତାଙ୍କୁ ତା ସପରିବାର ମଙ୍ଗଳମୟ ବୋଲେ ଆନନ୍ଦ ଗବାର ହରି। ମଉସା ନା କେମିତି ଲାଗୁଛି ଆଜି ଆମ ଯୋଉ ଦିଗ୍ବିଜୟ ଭାଇଙ୍କ ପୁଅ ଜନ୍ମଦିନ, ତାଙ୍କ ପୁଅକୁ କଣ ଆଶୀର୍ବାଦ ଦେବେ? ଠାକୁର କେମିତି ତାଙ୍କର କେମିତି ଦୀର୍ଘାୟୁ ହଉ, କେମିତି ବହୁତ ବିଦ୍ୟା ବୁଦ୍ଧିରେ ଉନ୍ନତି ହଉ ତାଙ୍କର। ହଁ, ମୋ ବାବାଙ୍କର କେମିତି ଭଗବାନ ସବୁବେଳେ ମଙ୍ଗଳମୟ ରଖିଥାନ୍ତି ବାବୁଙ୍କର। ହଁ, ତାଙ୍କର ଜନ୍ମଦିନ କେମିତି ଉତ୍ସବ ଏମିତି ପ୍ରତ୍ୟେକ ବର୍ଷ ଏମିତି ତାଙ୍କର ଖୁସିମୟ ହଉଥାଉ। ହଁ, ମୋ ବାବାଙ୍କର ଜୟ ଜଗନ୍ନାଥ। ଗୋଟେ ମଉସା ନିଅ, ଖାଇବ ନିଅ। ପୁଅ ଜନ୍ମଦିନରେ ଚତୁର୍ଥ ପଢ଼ୁଥିବା ଜନ୍ମଦିନ ପିଲାମାନଙ୍କୁ ମିଠା ବାଣ୍ଟୁଛି ଆମ ପୁଅ ସାନ ପୁଅ, ଦେଖନ୍ତୁ ମାନେ ଗୋଟେ ଖୁସି ଲାଗୁଛି। ଜନ୍ମଦିନରେ ପିଲାମାନେ କେଉଁଠି ହୋଟେଲ ଆଉ ରେ ଜନ୍ମଦିନ ପାଳନ କରୁଥିବା କରୁଛନ୍ତି, କିନ୍ତୁ ଆମ ଦିଗ୍ବିଜୟ ଭାଇଙ୍କ ଆଉ ଭାଉଜଙ୍କ ପୁଅ ନିଜ ଜନ୍ମଦିନ ଚତୁର୍ଥ ଜନ୍ମଦିନରେ ଜାଣା ଲେପର୍ସି କଲୋନୀ ଭୁବନେଶ୍ୱରରେ ପିଲାମାନଙ୍କୁ ଖାଦ୍ୟ ବସ୍ତ୍ର ମିଠା ବଣ୍ଟନ କରୁଛନ୍ତି, ଚକୋଲେଟ୍ ହେରିକା, ବହୁତ ଖୁସି ଲାଗୁଛି। ଏମାନେ ସମାଜ ବି ଶିଖିବା କିଛି ଉଦ୍ଦେଶ୍ୟ, ଧନ୍ୟବାଦ ହଉ ବାଦ ଦେବି ଆମ ଦିଗ୍ବିଜୟ ଭାଉଜ ଭାଇ ଓ ଭାଉଜଙ୍କୁ, ତାଙ୍କର ଏଇ ମାନେ କାର୍ଯ୍ୟ ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଅ ଜନ୍ମଦିନରେ ମିଠା ବଣ୍ଟନ କରୁଛି ପିଲାମାନଙ୍କୁ। ଆଜି ଦେଖନ୍ତୁ ଆମର ଭାଇ ଦିଗ୍ବିଜୟ ଭାଇ ପୁଅର ଫୋର୍ଥ ବାର୍ଥଡ଼େରେ, ହର୍ଷବର୍ଦ୍ଧନର ବାର୍ଥଡ଼େରେ ଆଜି ଆପଣ ଜାଁଳା ଲେପର୍ସି କଲୋନୀ ବସ୍ତିରେ ଲୋକମାନଙ୍କୁ ଖାଇବା ପ୍ରଦାନ କରୁଛନ୍ତି। ଗୋଟେ ବିଗ୍ ମେସେଜ୍ ଫର୍ ସୋସାଇଟି। ଆଜିକାଲି ଲୋକମାନେ ଜାକଜମକରେ ପାଳନ କରୁଛନ୍ତି ଭାଇ, କିନ୍ତୁ ଜାକଜମକରେ ପାଳନ ନ କରି ଲୋକମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଆଜି ପାଳନ କରୁଛନ୍ତି। ଏମିତି ଜନ୍ମଦିନ ବହୁତ କମ୍ ଲୋକମାନେ ପାଳନ କରନ୍ତି। ଭଗବାନ ହର୍ଷବର୍ଦ୍ଧନଙ୍କୁ ବହୁତ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ମଣିଷ କରନ୍ତୁ, ଏତିକି ଆମ ହେଲ୍ପ ଇଣ୍ଡିଆ ତରଫରୁ ପ୍ରାର୍ଥନା। ଘୋଡ଼େଇ